ପକ୍ଷରୁ ପଦକ୍ଷେପ ନିଆଯାଉଛି? ବାହାର ରାଜ୍ୟରୁ ଏବେ ଲୋକମାନଙ୍କର କିଛି କିଛି ମାଇଗ୍ରାଣ୍ଟ ଲେବର ମାନେ ଆସୁଛନ୍ତି ଏବଂ ଆ ଭିତରେ ଗଲାକାଲି ସୁଦ୍ଧା ଆମ ଜିଲ୍ଲାକୁ ପାଖାପାଖି 1700 ଲୋକ ଆସିଛନ୍ତି ଏବଂ 1700 ଲୋକଙ୍କ ଭିତରୁ ପାଖାପାଖି 1300 ଲୋକ ଗୁଜରାଟର ଡିଫରେଣ୍ଟ ଜାଗାରୁ ମଧ୍ୟ ଆସିଛନ୍ତି। ଅଲଗା ଅଲଗା ରାଜ୍ୟରୁ ମଧ୍ୟ ବାକି ଲୋକ ଆସିଛନ୍ତି। ଯେଉଁ ଲୋକମାନଙ୍କୁ ଆସୁଛନ୍ତି, ଆମେ ଭଣ୍ଡାରୀ ପୋଖରୀ ଆଇଟିଆଇ ପାଖରେ ରେଜିଷ୍ଟ୍ରେସନ, ଯେଉଁ central district level registration counter ଅଛି, ସେଠି ସେମାନଙ୍କର ଆମେ ଯେଉଁଠି ଦରକାର ପଡ଼ୁଛି ତାଙ୍କର ହେଲ୍ଥ ଚେକଅପ୍ କରୁଛୁ। ହେଲ୍ଥ ଚେକଅପ୍ କଲା ପରେ ସ୍ୱାବ୍ ମଧ୍ୟ ନେଉଛୁ ଏବଂ ଆ ଭିତରେ ଆମେ ଯେଉଁ ବାହାର ଲୋକମାନଙ୍କ ଭିତରୁ ଆସିଥିଲେ, ତାଙ୍କ ଭିତରୁ ଦୁଇ ଜଣଙ୍କର ଆଜି ବାହାରିଛି, ପଜିଟିଭ୍ ରିପୋର୍ଟ ହେଇଛି ଏବଂ ଦୁଇ ଜଣ ଯାକ ପୁରୁଷ ଲୋକ ଏବଂ ସେମାନେ ଗୁଜୁରାଟରୁ ଆସିଛନ୍ତି। ତାଙ୍କର ଗୋଟିଏ ହେଉଛି ଧାମନଗରର ବ୍ଲକର ଗୋଟିଏ, ଆଉ ଗୋଟିଏ ହେଉଛି ବାସୁଦେବପୁର ପୌରାଞ୍ଚଳର। ସେମାନେ ଆସିବା ଦିନଠାରୁ, ଯେବେଠାରୁ ଏଠି ପହଞ୍ଚିଲେଣି, ଆମେ ତାଙ୍କୁ ସେଇ ଦିନଠାରୁ ଆମର ଯେଉଁ ସରକାରୀ ଟିଏମ୍ସି କୁହାହେଉଛି ବା ସରକାରୀ ସଙ୍ଗରୋଧ ହିସାବରେ ଆମେ ଓଡ଼ିଆରେ କହୁଛେ, ସେଇଠି ସେମାନେ ଅଛନ୍ତି। ତେଣୁ ଆମେ କୌଣସି ଜିପିକି ଏଥରକ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଏ କରୁନାହୁଁ। ସେଇ ସେଣ୍ଟରଟା ଯେଉଁଠି ସେମାନେ ଅଛନ୍ତି ଆସିବା ଦିନଠାରୁ, ସେଇଟାକୁ ହିଁ ଆମେ ମାନେ କରିଛୁ ଏବଂ ବାକି ଯେଉଁ ରିପୋର୍ଟ ଗୁଡ଼ିକ ଯାଇଛି, ଆମେ ମଧ୍ୟ ଯାହାଙ୍କର ସିମ୍ପଟମ୍ ଦେଖାହେଉଛି ସେମାନଙ୍କୁ ନେଉଛୁ ଏବଂ ଆମେ ଆଶା କରୁଛୁ ଯେ ଯେଉଁମାନଙ୍କର ବାହାରିବ ସେମାନଙ୍କୁ ମଧ୍ୟ ଆମେ ଆଇସୋଲେସନ୍ କରିକି ରଖିବୁ। ବଟ୍ ଏଥିନେଇକି କୌଣସି ଭୟଭୀତ ହେବାର ନାହିଁ। ବହୁତ ସଂଖ୍ୟାର ଲୋକ ଆସିବେ। ତେଣୁ ଯେଉଁମାନେ ରେଡ୍ ଜୋନ୍ ପର୍ଟିକୁଲାର ଆସୁଛନ୍ତି ବା ସେଇମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏଇଭଳିଆ କିଛିଟା ପଜିଟିଭ୍ କେସ୍ ଆସିବ। ଆମକୁ ସେଥିପାଇଁ ମଧ୍ୟ ସାର୍, ବିଭିନ୍ନ management କାମ କ୍ୱାରେଣ୍ଟାଇନ୍ ମଧ୍ୟ କରିବାର ଅଛି। ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଲୋକ ବାହାରୁଛନ୍ତି, ଆପଣଙ୍କ ବାହାରେ ବୁଲୁଛନ୍ତି। ସେଥିପାଇଁ ଆପଣଙ୍କର କିଛି ବ୍ୟବସ୍ଥା ଅଛି କି ସାର୍, ସୁରକ୍ଷା ବ୍ୟବସ୍ଥା କିମ୍ବା ସେମାନଙ୍କୁ? ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବୁଲୁଥିବାର ଖବର ଆମ ପାଖକୁ ନିର୍ଦ୍ଦିଷ୍ଟ ଭାବରେ ଆସିନାହିଁ, ଯେଉଁମାନେ ବାହାର ରାଜ୍ୟରୁ 3 ଦିନ ଭିତରେ ଆସିଛନ୍ତି। ସାର୍, ଜିଲ୍ଲାରେ କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରଶାସନ ଦ୍ୱାରା କରାଯାଇଛି? ଆମର ପ୍ରତି ଜିଲ୍ଲାର ପ୍ରତିଟି ପଞ୍ଚାୟତରେ ଗୋଟିଏ ଗୋଟିଏ ଲେଖାଏଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। କେତେକ ପଞ୍ଚାୟତରେ ମଧ୍ୟ ଦୁଇ ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଯେଉଁଠି ଆବଶ୍ୟକତା ଦରକାର ପଡ଼ୁଛି, ସେଠି ଆମେ ଆଡ଼ିସନାଲ୍ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ, ଟିଏମ୍ସି ମଧ୍ୟ କରିପାରିବୁ। ତେଣୁ କେଉଁ ଜାଗାରେ କେତେ ଲୋକ ରହୁଛି ସେଇଟା ପ୍ରୋବ୍ଲେମ୍ ନୁହଁ। କିନ୍ତୁ ଆମେ ମାନେ କୌଣସି ଯେଉଁ ପର୍ଟିକୁଲାରଲି ଟିଏମ୍ସି ଅଛି, ଟିଏମ୍ସି ଭିତରେ ହିଁ ଲୋକ ରହିବେ, ବାହାରକୁ ଯିବେ ନାହିଁ। ସେଥିପାଇଁ ଆବଶ୍ୟକୀୟ ଯାହା ଯାହା ଅଲଗା ଆମର ପ୍ରଶାସନିକ ବ୍ୟବସ୍ଥା କରିବା ଦରକାର ପଡ଼ୁଛି, ତାକୁ ମଧ୍ୟ we are putting in place. Sir, Bhadrak କଲେଜରେ ଆଜି ବହୁତ ଲୋକ ବାହାରିଥିଲେ, ବାହାରି ବାହାରିଥିଲେ ଲୋକମାନେ, ସ୍ଥାନୀୟ ଲୋକମାନେ। ଭଦ୍ରକ କଲେଜରେ ଯେଉଁମାନେ ଅଛନ୍ତି, ସେଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ନୁହଁ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ନୁହଁ। ସେଥିରେ ବାହାରୁ ରାସ୍ତାରେ ଚାଲି ଚାଲି ଯାଉଥିବା କିଛି ଶ୍ରମିକମାନଙ୍କୁ ରଖା। That is a labour camp, not a TMC, not a quarantine center. Sir, କେତେ